ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସ୍ୱାମୀ ଅଫିସ୍ ଯାଇନଥିଲେ, ତାଙ୍କର ଛୁଟି ଥିଲା। କହିଲେ ଆଜି ଲଞ୍ଚ ଥାଳି ବନେଇବାକୁ। ମୁଁ କହିଲି, ଓକେ, ଠିକ୍ ଅଛି, ତାହେଲେ ମୁଁ ଆଜି ଓଡ଼ିଆ ଷ୍ଟାଇଲରେ ଓଡ଼ିଆ ବେସର ଟିକେ ବନେଇଦେବି। ତ ଚାଲନ୍ତୁ, ବେସର ବନେଇବା ଆଜି। ଫାଷ୍ଟରେ ମୁଁ ସୋରିଷ, ଜିରା, କିଛି ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟି ଦେଇଥିଲି। ବାଟି ସାରିଲା ପରେ ଏଠି ତେଲ କଡ଼େଇ ବସେଇଥିଲି। କଡ଼େଇରେ ତେଲ ଗରମ ହେଇସାରିଲା ପରେ ସୋରିଷ, ଜିରା ହିଁ ପକେଇଛି। ବେଶୀ କିଛି ପଞ୍ଚଫୁଟଣ ଆଡ଼୍ କରିନି, ଟିକେ ସିମ୍ପଲ୍ ଷ୍ଟାଇଲରେ କରିଛି ତ ସେଥିପାଇଁ। ତାପରେ ମୁଁ ପିଆଜ ଟିକେ ଦେଇଦେଲି, ଦେନ୍ ସୋରିଷ ବଟା ପେଷ୍ଟ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କମ୍ ପକେଇଥିଲି, କାହିଁକି ନା ଶୁଖିଲା ଲଙ୍କା ଆମେ ବାଟିଥିଲେ ନା, ସେଥିପାଇଁ। ତାପରେ ବେଶୀ ଫ୍ରାଏ କରିବାନି ସୋରିଷକୁ, କାହିଁକି ନା ପିତା ହେଇଯିବ। ସେଥିପାଇଁ ପାଣି ଦେଇଦେବା। ପାଣି ପକେଇ ସାରିଲା ପରେ ମୁଁ ଏଠି ଆଳୁ, ବାଇଗଣ କାଟିଦେଲି। ଦେନ୍ ପାଣି ଫୁଟି ସାରିଲା ପରେ, ସେ ସୋରିଷ ବଟା ପାଣି ଫୁଟି ସାରିଲା ପରେ ଆଳୁ ଦେଇଦେଲି। ଦେନ୍ ତାପରେ ବାଇଗଣ ପକେଇ ସାରିଲି। ବାଇଗଣ ପକେଇ ସାରିଲା ପରେ ବାଇଗଣ ଟିକେ ଫୁଟି ଫୁଟି ହେଇକି ଆସୁଥିଲା। ତାପରେ ଟିକେ ମୁନିକା ମୁଁ କାଟିଥିଲି, ତ ମୁନିକାକୁ କାଟିକି ପକେଇ ଦେଇଥିଲି। ତାପରେ ଏଠି ଚାରୋଟି ଟମାଟୋକୁ ମୁଁ ପ୍ୟୁରେ କରିଦେଇଛି। ପ୍ୟୁରେ କରିକି ପୁରା ପେଷ୍ଟ କରିଦେଇଛି। ତାପରେ ଆପଣ ଚାହିଁଲେ ଏଠି ଆମ୍ବୁଲ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମ୍ବୁଲ ମୋ ସ୍ୱାମୀଙ୍କୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟମାଟୋରେ ହିଁ କରେ। ଦେନ୍ ଆମର ରେଡ଼ି ଏବେ ବେସର। ତାପରେ ଟିକେ କଲରା ପତ୍ରକୁ ପିଠଉ ଭଜା କରିବାକୁ କହିଥିଲେ, କାହିଁକି ନା ସ୍ୱାମୀଙ୍କର ଫେଭରେଟ୍। ତାପରେ ମୁଁ ଟିକେ କଲରା ପତ୍ରକୁ ବାଛି ବାଛିକି ଭଲସେ ବାଛିଦେଲି। ତାପରେ ଧୁଆ ଧୁଇ କରିକି ପୁରା ଛାଣି ସାରିଲି। ଛାଣି ସାରିଲା ପରେ ଏଥିରେ ଟିକେ ଚାଉଳ ଚୁନା ଆଉ ଦେନ୍ ଟିକେ ବେସନ, ବେସନ ଟିକେ ଆଡ଼୍ କରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ 2 ଚାମଚ, ଦେନ୍ ତାପରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଦେଲି। ତାପରେ ଲୁଣ ଟିକେ ହିଁ ଆଡ଼୍ କରିଦେଇଛି। ଲୁଣ ଟିକେ ଆଡ଼୍ କରିକି ଆର ଭଲ ଭାବରେ ଟିକେ ପେଷ୍ଟ, ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେଲି। ବେଶୀ ଗାଢ଼ ନୁହଁ କି ବେଶୀ ପତଲା ନୁହଁ, ନର୍ମାଲ ସମାନ ପେଷ୍ଟ ବନେଇଦେଲି। ତାପରେ ତାୱା ଗରମ କରିକି ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ଟିକେ ଏଠି ତିନି ଚାରିଟା ପତ୍ର ହଉ କି ପାଞ୍ଚ ଛଅଟା ପତ୍ର ହଉ, ପକେଇ ପକେଇ, ମିଶେଇ ମିଶେଇ ପକେଇକି ହିଁ ଗୋଟେ ଗୋଟେ କରିକି ପକେଇଲି। ସବୁ ଯାକ ପିଠଉରେ ପକେଇଦେଲେ ମତେ ସେଟା ପସନ୍ଦ ନୁହଁ। ତ ମୁଁ ବେଶୀ ଲେଟ୍ ହୁଏ, ମାତ୍ର ମୁଁ ସେମିତି ହିଁ କରେ। ତିନି ଚାରିଟା ପତ୍ର ଗୋଟେ ଗୋଟେ କରିକି ହିଁ କରେ। ତାପରେ ଏଇଠା କଲରା ପତ୍ର ବି ଆମର ରେଡି ହେଇଗଲା। ତାପରେ ଛତୁ ଆଜି ଆଣିଥିଲେ, ମସରୁମ ଆଣିଥିଲେ କି ବନେଇବ, ମସରୁମ ଚିଲି ବନେଇବାକୁ କହିଥିଲେ। ଦେନ୍ ମୁଁ ଟିକେ ମସରୁମ ବଡ଼ ବଡ଼ ସାଇଜର କାଟିଦେଲି। ବଡ଼ ବଡ଼ ସାଇଜର କାଟି ସାରିଲା ପରେ ସେଥିରେ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର ଆଡ଼୍ କରିଦେଇଥିଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଟିକେ ଆଡ଼୍ କରିଦେଇଥିଲି। ତାପରେ ଏଇଟା ଟିକେ ମ୍ୟାରିନେଟ୍ କଲା ଭଳିଆ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତେଲ କଡ଼େଇ ଗରମ କରିକି ତେଲ ପକେଇ ସାରିଲି। ତେଲ ଟିକେ ଗରମ ହେଇ ଆସିଲା ପରେ ମସରୁମକୁ ଆଡ଼୍ କରିଦେଲି। ମସରୁମରୁ ପୁରା ପାଣି ଛାଡ଼ିଲା, ପୁରା ଫ୍ରାଏ ହେଇଗଲା, ପୁରା ରୋଷ୍ଟ ଫ୍ରାଏ ହେଇଗଲା। ଫ୍ରାଏ ହେଇସାରିଲା ପରେ ସେ ମସରୁମକୁ କାଢ଼ିକି ରଖିଦେଲି ପ୍ଲେଟରେ। ତାପରେ ସେହି କଡ଼େଇରୁ ତେଲ କାଢ଼ି ସାରିକି, ତେଲ କାଢ଼ି ସାରିଲା ପରେ ସେଥିରେ ହିଁ ଟିକେ କାଟି ଛୋଟ ଛୋଟ ରସୁଣ ଆଉ କଞ୍ଚା ଲଙ୍କା ପକେଇଦେଲି। ତାପରେ ଟିକେ ବେଲ୍ ପେପର, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ପକେଇକି ଘାଣ୍ଟିଲି, ମାନେ ପୁରା ଫ୍ରାଏ କଲି। ତାପରେ ମନେ ପଡ଼ିଲା କି କରି ଲିଭ୍ସ ପକେଇନି, ତ କରି ଲିଭ୍ସ ଟିକେ ଆଣିଦେଲି। ତାପରେ ଲୁଣ ଟିକେ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ହିଁ ତ ଦେବେ, ଜାଣିଛନ୍ତି। ତାପରେ ଡାର୍କ ସୋୟା ସସ୍, ସୋୟା ସସ୍ ଟିକେ ପକେଇଦେଲି। ଏଠି ଆମର ଭିନେଗାର କି କେଚପ୍ କିଏ ଖାଉନାହାନ୍ତି ଟିକେ, ସେଥିପାଇଁ ନର୍ମାଲରେ ହିଁ ଖାଲି ସୋୟା ସସ୍ ହିଁ ଆମର ଆଡ୍ ହୁଏ। ତ ସୋୟା ସସ୍ ହିଁ ଟିକେ ପକେଇଦେଲି। ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ଦେନ୍ ମସରୁମ ଆଡ୍ କରିଦେଲି। ମସରୁମ ଟିକେ ଫ୍ରାଏ ହେଇସାରିଲା ପରେ ତାପରେ ମୁଁ ଏଠି ଟିକେ କର୍ଣଫ୍ଲୋରରେ ପାଣି ଟିକେ ମିଶେଇକି ରଖିଥିଲି। ପାଣି ଟିକେ ଦେଇ ସାରିଲା ପରେ ସେଇଟା ବି ଭଲ ଭାବରେ ସେ ଘାଣ୍ଟି ଘାଣ୍ଟିକି ରଖିଲି। ତାପରେ ଦେନ୍ ଆମର ହେଇଗଲା ମସରୁମ ଚିଲି। ତାପରେ ଦେଖନ୍ତୁ ଆଜିର ଲଞ୍ଚ ପ୍ଲାଟରଟା କେମିତି ହେଇଛି। ଆପଣମାନେ ମୋତେ କମେଣ୍ଟରେ କହିବେ।